କୋଟିଆ ଖାଲି ନୁହଁ, ଆପଣ ଦେଖିବେ ଆନ୍ଧ୍ରା, ଛତିଶଗଡ଼, ୱେଷ୍ଟବେଙ୍ଗଲ ବର୍ଡ଼ର ଏରିଆରେ ଯେଉଁ ସ୍କୁଲ ସବୁ ଅଛି ବନ୍ଦ ହେବାକୁ ଗଲାଣି, ବନ୍ଦ ହେବାକୁ ଗଲାଣି। ଛତିଶଗଡ଼ରେ 70 ଭାଗ ସ୍କୁଲ ବନ୍ଦ ହୋଇଗଲାଣି, ଆନ୍ଧ୍ରାରେ ବନ୍ଦ ହୋଇଗଲାଣି, ୱେଷ୍ଟବେଙ୍ଗଲରେ ବନ୍ଦ ହେଲାଣି। କେମିତି ସେ ସ୍କୁଲ ସବୁ ଚାଲିବ, ଓଡ଼ିଆ କେମିତି ଆଗେଇବେ, ଓଡ଼ିଆ ଭାଷା କେମିତି ପ୍ରଚଳନ ହେବ, ଓଡ଼ିଆ ଭାଷା କେମିତି ଶିଖିବେ, ଏବଂ ହେ ଜନସାଧାରଣ ଯୁବ ସମାଜ, ମା ସମାଜ, ତୁମେ ପଛାଇଲେ ହେବନି। ଯେଉଁଠି ସବୁ ଇଂରେଜୀ ବୋର୍ଡ଼ ଅଛି ଲିଭାପ, ହିନ୍ଦୀ ତେଲୁଗୁ ତାମିଲ ଲିଭାପ, ଓଡ଼ିଆ ଭାଷା ରଖ। ଆଉ ତୁମେ ୟୁରୋପ କଣ୍ଟ୍ରି କି ନବୀନ ବାବୁ ଯେମିତି ଫଲୋଅପ୍ କରିଛନ୍ତି, 5ଟା ଅଫିସର ଧରି କାମ ଚଳାଉଛନ୍ତି, ଖାଲି ଇଂରେଜ, ଖାଲି ଓଡ଼ିଆ ବି ହେବା ଉଚିତ ନୁହଁ, ଇଂରେଜ ଜାଣିବା ଦରକାର। ଇଂରେଜ ଜାଣିଲେ ସାରା ବିଶ୍ୱ ବୁଲିବ, ଆମ ଓଡ଼ିଆ ବୁଲୁଛନ୍ତି। ଆଉ ଦରକାର ସ୍କୁଲ, ଆହୁରି ଦରକାର ଘର, ଆଉ ଦରକାର ଟିଚର, ସାଇନ୍ସ ଟିଚର ନାହାନ୍ତି, ସଂସ୍କୃତ ଟିଚର ନାହାନ୍ତି, ଆମର ଇଂଲିଶ ପଢ଼ିବା ପାଇଁ ନାହାନ୍ତି। ଶିକ୍ଷକ ନିଯୁକ୍ତି କରାଯାଉ, ହେଡ଼ମାଷ୍ଟର ପୋଷ୍ଟିଂ କରାଯାଉ, ଶିକ୍ଷାର ମାନଦଣ୍ଡକୁ ବଢ଼ାଯାଉ। କାରଣ ଲୋକ ଯେକୌଣସି ଲୋକ ଉଠିବ ଶିକ୍ଷାରୁ, ଶିକ୍ଷା ଯେତେ ଡେଭଲପ୍ କରିବ, କେରଳ ଡେଭଲପ୍ କରିଛି, ଆମେ ଡେଭଲପ୍ କରିବା। ତେଣୁ ଶିକ୍ଷା ଉପରେ ଜୋର ଦିଆଯାଉ, ଖାଲି ନେଳି ଚୂର୍ଣ୍ଣ ବୋଳି ଦେଇକରି ଫଲ୍ସ ବିଲ୍ କରି ଖାଇଯିବାଟା ନ ହଉ।